ଜୟ ଜଗନ୍ନାଥ। ନମସ୍କାର, ମୁଁ ତପସ୍ୱିନୀ। ଆଜି ଆଣିଛି ଆପଣମାନଙ୍କୁ ଗୋଟେ ନୂଆ ଜାଗାରେ। ଚାଲନ୍ତୁ, ମୋ ସହିତ ଯିବା ନବରଙ୍ଗପୁରର ଡଙ୍ଗରଦେଇ, ଯେଉଁଟାକି ଆମର କାମରାରେ ଅଛି, କାଳିଆଗୁଡ଼ାରେ। ତ ମୋ ସବାରି ନେଇକି ମୁଁ ଚାଲିଲି। ଦେଖନ୍ତୁ, ଏଇଟା ହେଉଛି ଆମ ଇନ୍ଦ୍ରାବତୀ ନଦୀ, ଯେଉଁଟା ଯାର ବ୍ରିଜଟା ଏବେ ହଲଢଲ ହେଉଛି, ଯାହାକୁ ଆମେ ଅତ୍ୟନ୍ତ କଷ୍ଟରେ କ୍ରସ୍ କରିଛୁ। ଦେନ୍ ମାଆଙ୍କ ଡାକରା ଆସିଛି, କେମିତି କଷ୍ଟ ଭୋଗିକିନା ବି ମଧ୍ୟ ଚାଲିଯିବାକୁ ପଡ଼ିବ ଆମକୁ। ତ ଦର୍ଶନ କରିବା ପାଇଁ ଆମେ ଚାଲିଲୁ ତାଙ୍କ ପୀଠସ୍ଥଳୀକୁ। କୁହାଯାଏ ମା କେବେ ବି ଖାଲି ହାତକୁ କାହାକୁ ବି ପଠାନ୍ତିନି। ମା ମା ତ ସେମିତି ହିଁ। ଦେଖନ୍ତୁ, ମାଆଙ୍କ ଚିତ୍ତାକର୍ଷକ ମୂର୍ତ୍ତି ମନକୁ ଟାଣି ଦେଇଛି। ପହଞ୍ଚି ଗଲୁ ଆମେ ଭଗବାନଙ୍କ ନିକଟରେ। ମୋର ମାତ୍ର ଏତିକି ପ୍ରାର୍ଥନା କି ଆମ ସମସ୍ତଙ୍କୁ ମା ଘଣ୍ଟ ଘୋଡ଼େଇ ରଖନ୍ତୁ। ଏତିକି କହି ମୁଁ ଚାଲିଲି ଆଉ ଗୋଟେ ମନ୍ଦିରକୁ। ଏଇ ଭିତରେ ଭିତରେ ବହୁତ ସାରା ମନ୍ଦିର ଅଛି, ଯେଉଁଟାକି ବହୁତ ଚିତ୍ତାକର୍ଷକ ମନ୍ଦିର ମଧ୍ୟ ଅଛି। ତାପରେ ମିଶିଲୁ ଆମେ ମନ୍ଦିରର ନନା ଏଇଟା ସହିତ। ଆଗର ପୁରୁଣା ଜାଣିପାରିଲୁ ମନ୍ଦିରଟା କି ଏଇ ମନ୍ଦିରଟା ବୋଲେ ଆମର 30 ବାପା ବର୍ଷ ଜାଣିନେ, ଉପରୁ ବାପାର ପ୍ରତିଷ୍ଠିତ ବାପା ହେଇଛି। ମଧ୍ୟ ଜାଣିନେ। ତାଙ୍କର ଦିନ ନନା, ମନ୍ଦିର। ବାପା, ଜେଜେ ମଧ୍ୟ ତାଙ୍କୁ ପୂଜା କରୁଛନ୍ତି। ତ ଆମେ ପଚାରିଲୁ, ନନା, ଏଇ ମନ୍ଦିରଟାରେ କ'ଣ ସବୁ ମାନେ କିଛି ରହସ୍ୟ ଅଛି ନା କ'ଣ କୁହାଯାଏ? ତ ନନା ଆମକୁ ବହୁତ ସାରା ଜିନିଷ ଏଇଠି କହିଛନ୍ତି। ଦେଖନ୍ତୁ, ମୁଁ ଆଗକୁ କହିବି ଆପଣଙ୍କୁ। ଭଲସେ ଦେଖନ୍ତୁ ଭିଡ଼ିଓଟା, ବହୁତ ଭଲସେ ଦେଖନ୍ତୁ। ଏଠି ଦେଖନ୍ତୁ, ଗୋଟେ କାଳୀ ମାଙ୍କ ମନ୍ଦିର ଅଛି। ଏଠି ମୁଁ ପୂଜା କରିକି ବାହାରି ପଡ଼ିଲି ଆଉ କ'ଣ ଅଛି ଦେଖିବାକୁ। କୁହାଯାଏ ପ୍ରକୃତି ହିଁ ଭଗବାନ। ଦେଖନ୍ତୁ, ପ୍ରକୃତି ଦେହରେ ପୂଜା କରାଯାଉଛି। ୟାଠୁ ମନଲୋଭା ଦୃଶ୍ୟ କ'ଣ ହେଇପାରେ? ଏହି ଦୂର ଦୂରରୁ ପିଠା ଦେଖାଯାଉଛି, ଯେଉଁଠିକି ନନା କହିଲେ ଆମକୁ କି ମେଣ୍ଢାମାନଙ୍କୁ ମାଆଙ୍କୁ ସମର୍ପଣ କରାଯାଉଛି। ତ ଗୋଟେ ଥର କ'ଣ ହେଇଛି କି କିଛି ଦୁର୍ବୃତ୍ତ ଆସିକିନା ସେ ମେଣ୍ଢାମାନଙ୍କୁ ନେବା ପାଇଁ ପ୍ରଚେଷ୍ଟା କରିଥିଲେ, ମାତ୍ର ସେ ପ୍ରଚେଷ୍ଟାରେ ବିଫଳ ହେଇଯାଇଥିଲେ। କେମିତି କେମିତି କହିଲେ ନା, ତାଙ୍କୁ ସେଇ ମେଣ୍ଢାମାନଙ୍କ ଜାଗାରେ ଦେଖାଯାଇଥିଲା ବାଘ। ବାଘ କିଏ? ମାଆଙ୍କ ବାହନ। ସେଇ ବାହନକୁ ଦେଖିକିନା ସେ ଦୁର୍ବୃତ୍ତମାନେ ରହିନଥିଲେ ବୋଲି ନନା ଆମକୁ କହିଲେ। ତ ଦେଖନ୍ତୁ, ମାଆଙ୍କ କୋଳରେ ନନା ଆଉ ଗୋଟେ ନନା ଆମ ଶୋଇ ଦେଇଛନ୍ତି ଏବେ। ଏଇଟା ଦେଖନ୍ତୁ, ମୋ ସାଙ୍ଗ ଯାହା ସହିତ ମୁଁ ଆସିଥିଲି, ତାଙ୍କର ଭକ୍ତି ଦେଖନ୍ତୁ। ମା ବି କହୁଛନ୍ତି କି ତୁ ଭକ୍ତ ନା ପଣ୍ଡିତ, ଟିକେ ସ୍ଲୋ ଯା। ବାକି ଏହି ମନ୍ଦିରର ଭାଇବ୍ ହିଁ ଅଲଗା, ବହୁତ ସୁନ୍ଦର ଭାଇବ୍। ଏଇଟା ଗୋଟେ ପିକନିକ୍ ପ୍ଲେସ୍ ମଧ୍ୟ, ବଢ଼ିଆ ଜାଗାଟା, ଯେଉଁଠି ପାଣିର ସୁବିଧା ଅଛି, ବର୍ଷା ହେଲେ ମଧ୍ୟ ଆଶ୍ରୟ ପାଇଁ ଜାଗା ଅଛି। ଆଉ ଏଇ ଟିକେ ମନ୍ଦିର ଭିତରକୁ ଗଲାରୁ ଦେଖନ୍ତୁ, ଗୋଟେ ବଢ଼ିଆ ପାର୍କ, ବହୁତ ସୁନ୍ଦର ଜାଗା ଅଛି। ତାପରେ ଆମେ ଦେଖିଲୁ ଗୋଟେ ଫୁଲ। ମୋତେ ତ ଫୁଲ ବହୁତ ପସନ୍ଦ, ରଖିପାରିଲିନି ନାହିଁ, ନିଜ ହାତକୁ ଟିକେ ଖୁଞ୍ଚି ହେଇଗଲି। ଦେନ୍ ତାପରେ ଆମେ ବାହାରି ପଡ଼ିଲୁ। ଆଉ ମୁଁ ଆପଣଙ୍କ ମାନଙ୍କୁ ସଜେଷ୍ଟ କରିବି, ଦେଖନ୍ତୁ, ଯେମିତି ହେଲେ ବି ଏଇ ଜାଗାକୁ ଯିବେ ଆଉ କହିବେ ଗୋଟେ ପଦ ମୋ ପାଇଁ। Thank you. Like ଆଉ ସବସ୍କ୍ରାଇବ୍ କରନ୍ତୁ।